ଏଲ୍ଏସି ନେଇ ଦୀର୍ଘ 10 ମାସର ଉର୍ଦ୍ଧ ସମୟ ପର୍ଯ୍ୟନ୍ତ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଦେଖାଯିବା ପରେ ପୋଙ୍ଗାଙ୍ଗ ହ୍ରଦର ଉଭୟ ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରୁ ଦୁଇ ଦେଶର ସେନା ପଛକୁ ଫେରିଛନ୍ତି। ଏହି କ୍ରମରେ ଆଜି ଭାରତ ଓ ଚୀନ ମଧ୍ୟରେ 10ମ କମାଣ୍ଡର ସ୍ତରୀୟ ଆଲୋଚନା ହେବାକୁ ଯାଉଛି। ଦିନ 10ଟାରେ ଚୀନ ପାର୍ଶ୍ୱରେ ଥିବା ଏଲ୍ଏସିର ମାଲୋଡାରେ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ସେନା ସୂତ୍ରରୁ ଗଣମାଧ୍ୟମକୁ ସୂଚନା ମିଳିଛି। ସୂଚନା ଅନୁସାରେ ପୋଙ୍ଗାଙ୍ଗ ହ୍ରଦରୁ ଉଭୟ ଦେଶର ସେନା ପଛକୁ ଫେରିବା ପରେ ଭାରତ ଓ ଚୀନର କମାଣ୍ଡରମାନେ ସ୍ଥିତି ଏବଂ ଭବିଷ୍ୟତ ରୂପରେଖ ନେଇ ଆଲୋଚନା କରିବେ। ପୂର୍ବରୁ ବିଭିନ୍ନ ସମୟରେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ହୋଇଛି।